ରୁଦ୍ରନାରାୟଣ ପାଣି, ଆଗରୁ ରାଜ୍ୟସଭାର ମେମ୍ବର ଥିଲି, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଦାୟିତ୍ୱରେ ଅଛି। ଓଡ଼ିଶାରେ ଯେଉଁ ଦୁର୍ନୀତିଗ୍ରସ୍ତ ସରକାର ଚାଲିଛି, ଓଡ଼ିଶାରେ ଯେଉଁ ଭ୍ରଷ୍ଟାଚାରୀ ସରକାର ଚାଲିଛି ଏବଂ ଯେଉଁ ଅଣ ଓଡ଼ିଆଙ୍କର ବ୍ୟଭିଚାର ଚାଲିଛି, ତା ବିରୁଦ୍ଧରେ ସମଗ୍ର ରାଜ୍ୟ ତାତି ଉଠିଲାଣି, ସମଗ୍ର ଜିଲ୍ଲା ତା ବିରୁଦ୍ଧରେ ଉତ୍ତେଜିତ ହେଲାଣି। କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ମଧ୍ୟ ଏ ପ୍ରକାରର ଉତ୍ତେଜନା ଦେଖାଦେଇଛି। ଆଜି କାମାକ୍ଷାନଗର ବ୍ଲକ ଘେରାଉ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆହ୍ୱାନ ଦିଆଯାଇଥିଲା ଏବଂ ଏଠିକାର ମନ୍ତ୍ରୀ, ଏଠିକାର ସାଂସଦ, ଏଠିକାର ଅନ୍ୟାନ୍ୟ ତଥାକଥିତ ଲୋକ ପ୍ରତିନିଧିମାନଙ୍କର ଦୁର୍ନୀତି ବିରୁଦ୍ଧରେ।